ମଣ୍ଡୁଆ କୋଉ ଭାଇ ଶୁଣି ଭାଇ ଖାଇବେ ତାର କୋଲେଷ୍ଟ୍ରୋଲ ବଢୁଛି ତ କହିବି କଣ ତତେ କୋଲେଷ୍ଟ୍ରୋଲ ବଢିଲା ସେତେବେଳେ କହିଲୁ ଏଇ ସାରେ ପୁଣି କଣ ଦଉନୁ ହଉଛୁ ବୁଟୁଆ ଚିତ୍ର ଆମର ଇଏ ତ ଖାଇଦେଇଛି କଣ କହିଲୁ ଇଏ ନେ ସତେଇ ନିଅ ସିଏ ଖାଇସାରିଛି ଆମର ତାକୁ ଦେଇଦେଇଛି ତାକୁ ଦେଇଦେଇଛୁ ଗୋଟେ ଖବୁଜ ଦେଇଦେଇଛି ସେ ଖବୁଜ ଖାଇଦେଇଛି ଚାରିଟା ଗ୍ଲାସ ପଡିବ ପଡି ନାହିଁ ଆଉ କେତେ ଗ୍ଲାସ କହିବୁ ଗୋଟେ ଟାଇମ ବିରିୟାନୀ ଖାଇବୁ ନା ଚିକେନ ଏତିକି ମୁଁ ଆହୁରି ଅଣ୍ଡା 8ଟା ପକେଇଲି ଇଏ କରିବା ପାଇଁ କେତେଟା କଣ ପିଆଜ କାଟିକି ଦଉନା କେତେଟା ସେ କେତେ ଗ୍ଲାସ ହେଲା 4ଟା ହେଇଗଲା ତ ଭାତ ବସି ପକା ଚାଉଳ ପକା ସେପଟେ ହାଣ୍ଡି ପାଣି ପୁରା ଗରମ ବା 100ରେ ଗୋଡେଇ ଦଉନୁ ସେପଟେ ଦେଇଦବ ସେଠି ନେଇଯାଉ ତାକୁ ଆଉ ସେଇଠି ତ ଏଇ କାମ କରିବୁ ସେଇଠି କରୁନୁ ହାତ ଗୋଡ କଣ କରିବୁ ସେଠି ଆଉ ତୁ ଏକାଥରେ ସରିଯିବ କାମ ଓକେ ବେଟା ଆଉ କଣ ଯିବ ଆଣି ନେଇଯା ସବୁ ପଡିଗଲା ସେପଟର ଅଣ୍ଡା ବି ସିଝିଗଲାଣି ଗୁଜୁରାଟ ପକେଇ ଦେଉଛି ସେ ଭାତରେ ବିରିୟାନୀ ଚାଉଳ ଗୁଜୁରାଟ ପକେଇବାକୁ ପଡିଯାଇଛି ତ ଜବର ଏପଟେ ପକେଇବୁ ନା ହଁ ଗୁଜୁରାଟ ପଡିଛି ପଡିଗଲା
छोटो कपड़ा उठा मेरा एक बार ଦେଖିବ କୋଉଭଳିଆ ପଠାଣଙ୍କ ରୁଟି ପଠାଣଙ୍କ ତାୱା ଆଉ ପଠାଣଙ୍କ ସେଠି ଟମାଟୋ ପୁଦିନା ପତ୍ର ଧନିଆ ପତ୍ର ପଡ଼ିବ ବୋଲି ତରକାରୀ ପୁଦିନା ପତ୍ରଟା ଚାଉଳରେ ପକେଇକି ଭାତ ଗାଳୁଛି।